ଗୋଟେ ପଟେ ଯେତେବେଳେ ପରୀ ହତ୍ୟା ମାମଲାରେ ଜଣଙ୍କୁ ଏସ୍ଆଇଟି ଗିରଫ କରିଛି ଏବଂ ତାକୁ ଆଜିଠୁ ତିନିଦିନିଆ ରିମାଣ୍ଡରେ ନେବ, ଅନ୍ୟପଟେ କିନ୍ତୁ ବିରୋଧୀ ଏ ଜିନିଷକୁ ମାନିବାରେ ନାରାଜ। କାରଣ ଯେଉଁ ଅଭିଯୋଗ ଆସୁଛି ପରୀଙ୍କ ପରିବାର ତରଫରୁ ଏବଂ ତାକୁ ଭିତ୍ତି କରିକି କେଉଁଠି ନା କେଉଁଠି ଏସ୍ଆଇଟି ତଦନ୍ତ ବାଟ ହୁଡ଼ିଛି ଏବଂ ପ୍ରକୃତ ଅଭିଯୁକ୍ତ ଯିଏ ଏ ଘଟଣାରେ ସମ୍ପୃକ୍ତ ଅଛି ତାକୁ ଗିରଫ କରାଯାଉନାହିଁ ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି। ଆଜି ତୃତୀୟ ଦିନରେ ବିଜେପିର ପଦଯାତ୍ରା ଆରମ୍ଭ ହେବ, ଯେଉଁଟା ନୟାଗଡ଼ର ପରୀର ଗାଁ ଯଦୁପୁର ଅଭିମୁଖେ ବାହାରିବ। ଆଜି ଏଠୁ ସାରୁଠୁ ଆରମ୍ଭ ହେବ ଏ ପଦଯାତ୍ରା। ତେବେ ବିଜେପି ସାଂସଦ ଆମ ସହିତ ଯୋଗ ଦେଇଛନ୍ତି, ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଆଜିଠୁ ଏ ପଦଯାତ୍ରା ଆରମ୍ଭ ହେବ, ଏ ଦୁଇଟି ଜିନିଷକୁ କେମିତି ଦେଖୁଛନ୍ତି? ଆପଣଙ୍କର ଡିମାଣ୍ଡ ରହୁଛି ସିବିଆଇ ତଦନ୍ତ, କିନ୍ତୁ ଗୋଟେ ପଟେ ଆମେ ଯଦି ଦେଖିବା ଗତକାଲି ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, ତାକୁ କୋର୍ଟରେ ପ୍ରଡ୍ୟୁସ୍ କରି ମଧ୍ୟ ଏସ୍ଆଇଟି ତାକୁ ବର୍ତ୍ତମାନ ରିମାଣ୍ଡରେ ନେବାକୁ ବସିଛି। ଦେଖନ୍ତୁ, ଏସବୁ ଯେତେ ସବୁ କାମ ଚାଲିଛି ଏଇଟା ହେଉଛି ସବୁ ମିଛ କାମ। କାହିଁକି ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ, ଇଏ ସରକାର ସବୁବେଳେ ନିଜର ଛବିଟାକୁ କେମିତି ଗୋଟେ ଠିକ୍ ରଖେ ଦେଖେଇବ ବୋଲିକିରି ସିଏ ଯେତେ ସବୁ ମିଛ କଥାକୁ ବି ଢଙ୍କେଇଥାଏ। କାରଣ ତୃତୀୟରେ ବି ମୟୂରଭଞ୍ଜରେ ଆମେ ଯେତେବେଳେ ଗୋଟେ ବହୁତ ବଡ଼ ଆନ୍ଦୋଳନ କରିଥିଲୁ, ଯେଉଁ ଚୁରାରେ ସବୁ ବାଲି ମୁରୁ ପଥର ସବୁ ଇଏ ହେଉଛି, ସିଏ ସିମ୍ପଲି ତାକୁ ଗୋଟେ ସସ୍ପେଣ୍ଡ କରିଦେଇଥିଲେ। ଯେତେବେଳେ ଆମେ ବହୁତ ଆନ୍ଦୋଳନ କଲୁ, ସାଙ୍ଗେ ସାଙ୍ଗେ ଗୋଟେ ଏସ୍ଆଇଟି ଗଠନ କଲେ। ତେଣୁ ଇଏ ଗୋଟେ ମାନେ ଟେକ୍ନିକ୍ ଅଛି ଯେ ଲୋକଙ୍କର ଆଟେନସନ୍ଟାକୁ ଡାଇଭର୍ଟ କରିବା ପାଇଁ। ଏଠି ବି ଯେତେବେଳେ ବହୁତ ଚାପ ସୃଷ୍ଟି ହେଲା, ଆଜି ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ବିଭିନ୍ନ ଆଡ଼ୁ ଯେତେବେଳେ ଚାପ ସୃଷ୍ଟି ହେଲା, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଆରେଷ୍ଟ ପକାଇଲେ, ଏସ୍ଆଇଟି ଗଠନ କରିକି ତାକୁ ଗୋଟେ କ'ଣ ଆରେଷ୍ଟ କରି ପକାଇଲେ। କିନ୍ତୁ ବାସ୍ତବରେ ସେୟା ନୁହେଁ, ସେମାନେ ଗୋଟେ ଆଟେନସନ୍ଟାକୁ ଡାଇଭର୍ଟ କରିବା ପାଇଁ ଏ କଥା କରିଛନ୍ତି। ଏ କଥା ଖାଲି ଭାରତୀୟ ଜନତା ପାର୍ଟି ନୁହେଁ, ଇଏ ଜନସାଧାରଣ ସମସ୍ତେ ଜାଣିସାରିଛନ୍ତି। ଏବଂ ମୁଁ ଦୁଇ ଦିନ ତଳେ ବି ସେ କଥାଟାକୁ ଗୋଟେ ଟିଭିରେ ବି ଦେଖୁଥିଲି ଯେ ସେମାନେ ଯାହାକୁ ଆରେଷ୍ଟ କରାଯାଇଛି ସେଇ ଗାଁର ବି ଲୋକ କହୁଛନ୍ତି, ଆଜ୍ଞା ଇଏ ହେଉଛି ନିରୀହ ଲୋକ, ଏହାର କିଛି ସମ୍ପୃକ୍ତି ନାହିଁ, ଖାଲି ଗୋଟେ ଆଟେନସନ୍କୁ ଡାଇଭର୍ଟ କରିବା ପାଇଁ ଏ କଥା କରାଯାଇଛି। ତେଣୁ ଆମର ଯେଉଁ ଡିମାଣ୍ଡ ଅଛି ଯେ ଯିଏ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହାର ସିବିଆଇ ତଦନ୍ତ କରାଯାଉ। ଆଗକୁ ଏଠୁ ବର୍ତ୍ତମାନ ଆପଣଙ୍କର ବାହାରିବ ପଦଯାତ୍ରା, ଆଗକୁ ପରୀ ଗାଁକୁ ମଧ୍ୟ ଯିବ, କିନ୍ତୁ ଆଗକୁ ଦଳର ନେକ୍ସଟ ପଦକ୍ଷେପ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି? କାରଣ ଯେତେବେଳେ ଆପଣ ସିବିଆଇ ଡିମାଣ୍ଡ କରୁଛନ୍ତି, କିନ୍ତୁ ସେପଟେ ପୁରା ଘଟଣାରେ ଯଦି ଦେଖିବା ଗୋଟେ ମୋଡ଼ ବଦଳି ସାରିଲାଣି, ଜଣକୁ ଆରେଷ୍ଟ କରାଯାଇ ସାରିଲାଣି, ତା ଏଗେନଷ୍ଟରେ ଯେତିକି ପ୍ରମାଣ ରହୁଛି ବର୍ତ୍ତମାନ ସେ ପ୍ରମାଣ ଯୋଗାଡ଼ କରିବାରେ ଏସ୍ଆଇଟି ଲାଗିଛି? ନାଇଁ ନାଇଁ, ସେଇଟା ସେ କେବେ ସକ୍ସେସ୍ ହେଇପାରିବେନି, ମୁଁ ଆଜି ବି କହିଦେଉଛି। ଦେଖନ୍ତୁ, ଇଏ ତ ଏଇଟା ପଦଯାତ୍ରା ଚାଲିଛି, ଆପଣଙ୍କର ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଇଏ ସାରା ଓଡ଼ିଶାରେ ପୁରା ଚାଲିବ ଏବଂ ପୁଣି ପରବର୍ତ୍ତୀ ଅବସ୍ଥାରେ ଇଏ ଯେଉଁ ପଦଯାତ୍ରା ପରେ ପରେ ଆସେମ୍ବଲିମାନଙ୍କରେ ଯେଉଁ କନଷ୍ଟିଚୁଏନ୍ସିମାନଙ୍କରେ ହେବ, ତାପରେ ପୁଣି ଆମର ନିର୍ଣ୍ଣୟ କରାଯିବ। ଯଦି ସରକାର ଯଦି ସଠିକ୍ ମାର୍ଗରେ ସଠିକ୍ ଦିଶାରେ ନ ଯାଆନ୍ତି, ପୁଣି ଆମେ ଅନ୍ୟ ପଦକ୍ଷେପ ନେଉ, ସେତେବେଳେ ଆପଣମାନେ ବି ସବୁ ଜାଣିପାରିବେ। ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣଙ୍କଠୁ ବି ପ୍ରତିକ୍ରିୟା ନେବି, କ'ଣ କହିବେ? ଏସ୍ଆଇଟି କ'ଣ ପରୀ ପରିବାରକୁ ନ୍ୟାୟ ଦେଇପାରିବ? ଆପଣ ଯେମିତି କହିଲେ ଯେ ପରୀକୁ ନ୍ୟାୟ ମିଳିବ କି ନାହିଁ ଏସ୍ଆଇଟି ଯେଉଁ ତଦନ୍ତ ଏବେ କରୁଛି, ଆମର ବିଶ୍ୱାସ ନାହିଁ। ସେଇଥିପାଇଁ ଇଏ ପଦଯାତ୍ରା ଆମର ତିନି ଦିନ ପୂର୍ବରୁ ଆରମ୍ଭ ହୋଇଥିଲା, ଆଜି ଯାଉଛି। ଆପଣ ଖାଲି ପରୀ କଥା କାହିଁ କହୁଛନ୍ତି? 5,500 ଯେଉଁ ନିଖୋଜ ହୋଇଛନ୍ତି ସେ କଥା କାହିଁକି ଓଡ଼ିଶା ସରକାର ନାହାନ୍ତି? ସେ ତରବରିଆ ଭାବରେ ପରୀ କଥାକୁ ନେଇକରି ଆମକୁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି କ'ଣ ବୋକା ଅଛନ୍ତି, ଏଇ ଏସ୍ଆଇଟିରେ ସନ୍ତୁଷ୍ଟ ହୋଇଯିବେ। ଆମେ ସେଥିରେ ସନ୍ତୁଷ୍ଟ ନାହିଁ। ଆମେ 5,500 ଶିଶୁଙ୍କୁ ସେ ଯେଉଁ ନିଖୋଜ ଅଛନ୍ତି ତାଙ୍କ କଥା ବି ସେ ବିଚାରକୁ ନିଅନ୍ତୁ। ଏବେ ଏବେ ସ୍ୱାତି ଯେଉଁ ନିଖୋଜ ହେଲା, ତା'ର ଯେଉଁ ମୃତଦେହ, ସେ କଥା କାହିଁ ସେମାନେ କିଛି କରୁନାହାନ୍ତି? ତେଣୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ତାଙ୍କର ଏସ୍ଆଇଟି ଗଠନରେ ବିଶ୍ୱାସ କରୁନାହିଁ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ତା ସହିତ ଅରୁଣ ସାହୁଙ୍କର ବହିଷ୍କାର ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ପଦଯାତ୍ରା ଆଜି ତିନି ଦିନ ଯେତେବେଳେ ବାହାରିବ, ବିଜେପି ପକ୍ଷରୁ ଯାହା ପ୍ରତିକ୍ରିୟା ରଖାଯାଉଛି ଯେ ଏସ୍ଆଇଟି ତଦନ୍ତରେ ସେମାନେ ଖୁସି ନୁହନ୍ତି ଏବଂ କେବଳ ପରୀ କଥାରେ ସରକାର ଚାପରେ ଆସି ଏସ୍ଆଇଟି ତଦନ୍ତ ସିନା ଗଠିତ କରିଦେଲେ, କିନ୍ତୁ ଯେଉଁ 5,000 ଶିଶୁ ନିଖୋଜ କଥା କୁହାଯାଉଛି, ପିହୁ କଥା କୁହନ୍ତୁ କିମ୍ବା ସ୍ୱାତି କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଘଟଣା ସାମ୍ନାକୁ ଆସୁଛି ଏବଂ ଏଭଳି ସ୍ଥିତିରେ ସରକାର କାହିଁକି ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ବୋଲି ବର୍ତ୍ତମାନ ବିରୋଧୀ ପ୍ରଶ୍ନ କରୁଛି। ତେବେ ଆଜି 11:30 ବେଳେ ଯଦି ଦେଖିବା ଏସ୍ଆଇଟି ମୁଖ୍ୟ ଯେ ଅରୁଣ ବୋଥ୍ରା ରହିଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ କରି କିଭଳି ଭାବରେ ପରୀକୁ ହତ୍ୟା କରାଯାଇଥିଲା ଏବଂ ଯେଉଁ ନାବାଳକକୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି, ସେ ତା'ର ସମ୍ପୃକ୍ତି ତା ଭିତରେ କିଭଳି ଅଛି ତା'ର ଡିଟେଲ୍ସ ଦେବେ। ତେବେ କ'ଣ ପ୍ରମାଣ ତାଙ୍କ ହାତରେ ଲାଗିଥିଲା ଏବଂ କେଉଁ ପ୍ରମାଣ ଆଧାରରେ ସେ ବର୍ତ୍ତମାନ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି, ତାହା ବର୍ତ୍ତମାନ ସମସ୍ତଙ୍କର ଦେଖିବାକୁ ବାକି ରହିଲା।